ଜୟ ଶ୍ରୀରାମ। କ'ଣ ଆପଣମାନଙ୍କୁ କାଶ ଲାଗି ରହିଛି କି ବହୁତ ଦିନରୁ? ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ଜାଣିବା ଏକ ଘରୋଇ ଉପଚାର ଯାହାକୁ ବ୍ୟବହାର କଲେ ଆପଣମାନେ ନିଜେ ବିଶ୍ୱାସ କରିପାରିବେ। ଶୁଖିଲା କାଶ, କଫ କାଶ, ବହୁତ ପୁରୁଣା ଦିନର କାଶ ପାଇଁ ଏହା ଭଲ କାମ କରିବ। ଆପଣମାନେ ବହୁତ ମେଡ଼ିସିନ ଓ କଫ୍ ସିରପ୍ ଖାଇସାରିଲେଣି। ଥରେ ଏହି ଘରୋଇ ଉପଚାର ନିଶ୍ଚୟ କରନ୍ତୁ। ଆପଣମାନେ ଦେଖୁଛନ୍ତି ବୀରେନ୍ ଉପଚାର କେନ୍ଦ୍ର, ଯେଉଁଠି ପାଇବେ ସମ୍ପୂର୍ଣ୍ଣ ଘରୋଇ ଉପଚାର, ତାହା ବି ସମ୍ପୂର୍ଣ୍ଣ ମାଗଣା। ଅଳ୍ପ ଜ୍ଞାନ, ସୁସ୍ଥ ଜୀବନ। ଏଥିପାଇଁ ବନ୍ଧୁଗଣ ଦରକାର 5ଟି ଜିନିଷ, ଯାହା ଆପଣମାନଙ୍କର ରୋଷେଇ ଘରେ ନିହାତି ମିଳିପାରିବ। ପ୍ରଥମରେ ଗୋଲମରିଚ, ବିଟ ଲୁଣ, ଜୁଆଣି, ଗୁଜୁରାତି, ଅଦା ଓ ତା ସହିତ ପୁରୁଣା ଗୁଡ଼। ଏବେ ଜାଣିବା କେଉଁ ଜିନିଷ କେତେ ମାତ୍ରାରେ ନେବା। ଗୋଲମରିଚ 1/4 ଚାମଚ, ବିଟ ଲୁଣ 1/4 ଚାମଚ, 1 ଚାମଚ ଜୁଆଣି, 4ରୁ 5 ଚାମଚ ଅଦା, 4ରୁ 5ଟି ଗୁଜୁରାତି ଏବଂ 15 ଚାମଚ ଗୁଡ଼। ଘରୋଇ ଉପଚାର ପ୍ରଣାଳୀ ବା କିପରି ପ୍ରସ୍ତୁତି କରିବା। 15 ଚାମଚ ଗୁଡ଼କୁ ଏକ କଡ଼ାଇରେ ଦିଅନ୍ତୁ। ସେଥିରେ କିଛି ପାଣି ଦେଇ ଦିଅନ୍ତୁ, ଯେମିତି ଗୁଡ଼ ପୋଡ଼ିବ ନାହିଁ। ତାକୁ ଅଳ୍ପ ଜାଳରେ ଗରମ କରନ୍ତୁ। ଗୋଲମରିଚ, ବିଟ ଲୁଣ, ଜୁଆଣି, ଅଦା, ଗୁଜୁରାତି ମଞ୍ଜିର ପାଉଡ଼ର ଏହିସବୁ ଦ୍ରବ୍ୟର ଗୁଡ଼ ସହିତ ମିଶାନ୍ତୁ। ମନେ ରଖିବେ, ଗୁଜୁରାତିର ଚୋପା ଦେବେ ନାହିଁ। ବେଶୀ ସମୟ ଗରମ କରନ୍ତୁ ନାହିଁ। 1ରୁ 2 ମିନିଟ୍ ହେଲା ପରେ ଏହାକୁ ଗୋଟିଏ କାଚ ବୋତଲରେ ରଖନ୍ତୁ। ଏହି ମିଶ୍ରଣକୁ ସକାଳେ ଅଧ ଚାମଚ ଓ ରାତିରେ ଅଧ ଚାମଚ ଶୋଇଲା ବେଳେ ଗରମ ପାଣି ସହିତ ନିଅନ୍ତୁ। ଔଷଧ ଖାଉଥିବା ସମୟରେ ଖଟା, ଥଣ୍ଡା ଜିନିଷ ବ୍ୟବହାର କରନ୍ତୁ ନାହିଁ। ଛୋଟ ପିଲା 1ରୁ 10 ବର୍ଷ ପିଲାମାନଙ୍କୁ ଏହି ରେମେଡ଼ି ଦିଅନ୍ତୁ ନାହିଁ। 10ରୁ 16 ବର୍ଷ ପିଲାମାନଙ୍କ ପାଇଁ 1/4 ଚାମଚ ଦିଅନ୍ତୁ। 16 ବର୍ଷର ଉପରକୁ ଅଧ ଚାମଚ ଲେଖାଏଁ ନେଇପାରିବେ। ପୁରୁଣା କାଶ ଲାଗି ରହିଥିଲେ ଗୋଟିଏ ସପ୍ତାହ ବ୍ୟବହାର କଲେ କାଶ ଭଲ ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍